ପୂର୍ବ ମଧ୍ୟପ୍ରଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ଯୋଗୁଁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ April 26-28 ତାରିଖ ମଧ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓ କରକପାତର ସମ୍ଭାବନା ରହିଛି। ଏହାଦ୍ୱାରା ଚାଷୀମାନଙ୍କର ଫସଲ କ୍ଷତିଗ୍ରସ୍ତ ହୋଇପାରେ। ଏଭଳି ପରିସ୍ଥିତିରେ ବିଭିନ୍ନ ଫସଲର ସୁପରିଚାଳନା କରିବେ କିପରି? ଅଧିକ ବର୍ଷା ହେଲେ ବିଲରେ ଥିବା ଡାଳୁ ଓ ଧାନ, ଡାଲି ଓ ତୈଳବୀଜ ଜାତୀୟ ଫସଲ, ବାଇଗଣ, ଲଙ୍କା, ଭେଣ୍ଡି ଇତ୍ୟାଦି ପନିପରିବା ଓ ବିଭିନ୍ନ ଫୁଲ ଚାଷ ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଡାଳୁ ଓ ଧାନ ଅମଳ ସାପେକ୍ଷ ହୋଇଥିଲେ ଅମଳ କରି ସେସବୁକୁ ସୁରକ୍ଷିତ ସ୍ଥାନରେ ସାଇତି ରଖନ୍ତୁ। ବର୍ଷା ଜଳକୁ ଉପଯୋଗ କରି ଖରାଟିଆ ଚାଷ ପାଇଁ ଜମି ପ୍ରସ୍ତୁତ କରନ୍ତୁ। ବର୍ଷା ଜଳର ସଦୁପଯୋଗ କରି ଖରାଟିଆ ଶାଗ ଓ ନଳିତା ବୁଣାବୁଣି କାର୍ଯ୍ୟ କରନ୍ତୁ। ବର୍ଷା ଜଳର ସଦୁପଯୋଗ କରି ଚିନାବାଦାମ ଫସଲ ଅମଳ ସାପେକ୍ଷ ହୋଇଥିଲେ ଆଉ ଡେରି ନକରି ଉପାଡ଼ି ଦିଅନ୍ତୁ, ନହେଲେ ମଞ୍ଜି ଗଜା ହୋଇଯିବ। କୀଟନାଶକ ଔଷଧ ସିଞ୍ଚନ ଓ ଜଳସେଚନକୁ ସାମୟିକ ବନ୍ଦ ରଖନ୍ତୁ। ପନିପରିବା ତୋଳିବା ଅବସ୍ଥାରେ ଥିଲେ ସେଗୁଡ଼ିକ ତୋଳି ବିକ୍ରି କରିଦିଅନ୍ତୁ। ପିଆଜ ଓ ରସୁଣ ଅମଳ ସାପେକ୍ଷ ହୋଇଥିଲେ ସେସବୁକୁ ଅମଳ କରି ଖେଳେଇ କରି ଶୁଖାନ୍ତୁ। ଝିପିଝିପି ବର୍ଷା ଯୋଗୁଁ ଲଟା ଜାତୀୟ ପନିପରିବା ଫସଲରେ ଶୋଷକ କୀଟ ଲାଗି ଅଗ ଭୁଷୁଙ୍ଗା ହୋଇଯିବାର ସମ୍ଭାବନା ଥାଏ। ଠିକ୍ ଭାବରେ ଏହି ଫସଲକୁ ନିରୀକ୍ଷଣ କରି ନିରାକରଣ ପାଇଁ ଏକର ପ୍ରତି 40 ଗ୍ରାମ ଆୟୋ ମେଥାକ୍ସାମ୍ କିମ୍ବା 50 ମିଲିଲିଟର ଇମିଡାକ୍ଲୋପ୍ରିଡ୍ କିମ୍ବା 50 ଗ୍ରାମ ଏସିଟାମିପ୍ରିଡ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଅଧିକ ଜାଣିବା ପାଇଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର କିମ୍ବା କୃଷି ସମ୍ପ୍ରସାରଣ କାର୍ଯ୍ୟାଳୟ ସହ ଯୋଗାଯୋଗ କରନ୍ତୁ।